ୱାର୍ଡ ଡ୍ୟୁଟି ମିଶନ ଯେଉଁ ରହିଛି ଆଜି ପର୍ଯ୍ୟନ୍ତ ସେଥିରେ କର୍ମକର୍ତ୍ତାମାନେ ଲାଗି ପଡ଼ିଛନ୍ତି, କାମ କରୁଛନ୍ତି। ସେ ୱାର୍ଡ ଡ୍ୟୁଟି ମିଶନ କିଭଳି ସଫଳ ହେବ, ଏସବୁ ପ୍ରତ୍ୟେକ ଜିନିଷକୁ ତର୍ଜମା କରାଯିବ। ରାଜ୍ୟ ବିଜେପିକୁ ସୁସଂଗଠିତ କରାଯିବ। ଆପଣ ଜାଣିଛନ୍ତି ରାଜ୍ୟ ବିଜେପିର 38,000 ବୁଥ ଅଛି ଏବଂ 1,000ରୁ ଉର୍ଦ୍ଧ ମଣ୍ଡଳ ଅଛି ଏବଂ ତା ସହିତ 38 ସାଙ୍ଗଠନିକ ଜିଲ୍ଲା ଅଛି। ଏସବୁର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ବୁଥ ସ୍ତରରୁ ନେଇ ମଣ୍ଡଳ ପର୍ଯ୍ୟନ୍ତ, ମଣ୍ଡଳ ସ୍ତରରୁ ନେଇ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଯେଉଁମାନେ ରହିଛନ୍ତି କାର୍ଯ୍ୟକର୍ତ୍ତାମାନେ, ଛାମୁଆ ସଂଗଠନମାନେ ଯିଏ ରହିଛନ୍ତି, ରାଜ୍ୟର ପଦାଧିକାରୀମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଏବଂ ପଦାଧିକାରୀମାନଙ୍କ ଗୁରୁମନ୍ତ୍ର ଦେବେ। ତାଙ୍କୁ ପଦାଧିକାରୀମାନେ ନେଇକରି ସୁସ୍ତର ପର୍ଯ୍ୟନ୍ତ ଯିବେ। ଅର୍ଥାତ୍ ଏ ହେଉଛି 24 ରୋଡ୍ ମ୍ୟାପ୍। ବିଜେପି ପୁରା ପ୍ରସ୍ତୁତି ଆରମ୍ଭ କରିଦେଇଛି। 24 କିଭଳି ଏଠି ସରକାର ଗଢ଼ିବ ସେ ନେଇ ବିଜେପିର ତୟାରୀ ରହିଛି। ଏବଂ ଆପଣ ଦେଖନ୍ତୁ ଅମିତ ଶାହ କେବଳ ଆସୁନାହାନ୍ତି, ଅମିତ ଶାହଙ୍କ ସହିତ ମଧ୍ୟ ଆପଣ ଦେଖିବେ ଲଗାତାର ଭାବରେ ଏଇ କିଛିଦିନ ହେବ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି। ଏଠି ଫୋକସ୍ ରହିଛି ଯେଉଁ ଯେଉଁ ଅନୁଭୂତ ଜାଗା ରହିଛି, ଆକାଂକ୍ଷୀ ଜିଲ୍ଲାକୁ ଯାଉଛନ୍ତି, ସେଠି ଲୋକମାନଙ୍କ ଅସୁବିଧା କ'ଣ ରହିଛି, ତାକୁ କିଭଳି ସମାଧାନ କରାଯାଇପାରିବ ସେ ଦିଗରେ ତର୍ଜମା କରୁଛନ୍ତି। ଯେଉଁଠି ଅସୁବିଧା ରହୁଛି, କ'ଣ କେନ୍ଦ୍ରୀୟ ଅନୁଦାନ ଦରକାର, ସେସବୁ ବିଷୟରେ ତର୍ଜମା କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଅପଡେଟ୍ ଦେଉଛନ୍ତି ଏବଂ କିଭଳି ଓଡ଼ିଶାରେ ପହଞ୍ଚିବ କେନ୍ଦ୍ରୀୟ ସହାୟତା ତା ନେଇ ମଧ୍ୟ ବନ୍ଦୋବସ୍ତ କରାହେଉଛି। ଅର୍ଥାତ୍ ଆମେ କହିପାରିବା ଯେତେବେଳେ ବି ଓଡ଼ିଶା ଲୋକ ବିପଦରେ ପଡ଼ିଛନ୍ତି ସେତେବେଳେ କେନ୍ଦ୍ର ସରକାର ଚଟାଣ ଭଳି ଛିଡ଼ା ହୋଇଛନ୍ତି, ବନ୍ଧୁ ଭଳି ଛିଡ଼ା ହୋଇଛନ୍ତି। ଯେତେବେଳେ ଓଡ଼ିଶା ସରକାର ସହାୟତା ମାଗିଛନ୍ତି ସେତେବେଳେ ସକ୍ଷେଣ ସହାୟତା ଦେଇଛନ୍ତି। ଏବଂ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯଦି ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଚିନ୍ତା କରିବେ କିମ୍ବା ଯଦି ଆଲୋଚନା କରିବେ ରାଜନୈତିକ ଦୃଷ୍ଟିକୋଣରୁ, ବିଜେପି 2017 ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ମାରିଲା, ଗୋଟିଏ ସିକ୍ସର ମାରିଲା ରାଜ୍ୟରେ। ସିଧାସଳଖ ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନରେ ଯେଉଁ ଫଳାଫଳ ଆସିଲା, 296 ସିଟ୍ ହାତେଲା ଏଠି ଜିଲ୍ଲା ପରିଷଦ ଆସନ ହାତେଲା ଏଠି ବିଜେପି। ତା ପରବର୍ତ୍ତୀ ସମୟରେ 2019 ମୁଖ୍ୟ ବିରୋଧୀ ଦଳ ହୋଇଥିଲା ଏବଂ 2019 ମୁଁ ଆପଣଙ୍କୁ ଯେଉଁ କହୁଥିଲି ଗଣିତ, 2019 ନିର୍ବାଚନ ଫଳାଫଳ ଗଣିତ କହୁଥିଲି, ଲୋକସଭା ଆସନରେ 18% ଥିଲା ଏବଂ 2014 ସେଇଟା ବଢ଼ିକିରି 18-38% ଥିଲା ଏବଂ ବିଧାନସଭାରେ ଆପଣ ଦେଖିବେ 15% ଭୋଟ ମିଳିଥିଲା, କିନ୍ତୁ 2019 ସେଇଟା ବଢ଼ିକିରି ସିଧାସଳଖ 25% ପହଞ୍ଚିଲା। ଏଇଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଯେଉଁ ଟ୍ୟାକ୍ସ ଦେଇଥିଲେ ସେ ଟ୍ୟାକ୍ସକୁ ଯେତେବେଳେ ରାଜ୍ୟ ବିଜେପିର କର୍ମକର୍ତ୍ତାମାନେ ବୁଥ ସ୍ତରରେ ପହଞ୍ଚାଇଲେ, ତାପରେ ବିଜେପିର ଭୋଟ ବ୍ୟାଙ୍କ ବଢ଼ିଲା ଏବଂ ଯେଉଁ ଯେଉଁ ସବୁ ରଣନୀତି ଆପଣ ହେଲା ସେ ରଣନୀତି ସଫଳ ହେଲା। ଆଜି ମଧ୍ୟ ଆପଣ ଦେଖିବେ ଯେ ପଞ୍ଚାୟତ ପୌର ନିର୍ବାଚନ ଯାଇଛି ଏଇ କିଛି ଦିନ ତଳେ, ସେତେବେଳେ ଆପଣ ଦେଖିବେ ଯଦିଓ ଫଳାଫଳ ଭଲ ହେଇନି କିନ୍ତୁ ବିଜେପିର ଏ କଥା ସ୍ପଷ୍ଟ ପ୍ରମାଣିତ ହେଉଛି। ଆଜି ମଧ୍ୟ ଗାଁ ଗାଁରେ ବିଜେପିର ଭୋଟ ଅଛି, ଆଜି ମଧ୍ୟ ଗାଁ ଗାଁରେ ବିଜେପି ଲୋକ ଅଛନ୍ତି, ବିଜେପି ସଂଗଠନ ଅଛି, ସମସ୍ତେ ଆଜି ବିଜେପି ଭଲ ପାଉଛନ୍ତି, ବିଜେପି ଭଲ ପାଉଛନ୍ତି। କେନ୍ଦ୍ରମନ୍ତ୍ରୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ତା ସହିତ ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଢ଼ ନେତୃତ୍ୱ, ବଳିଷ୍ଠ ନେତୃତ୍ୱ ଏବଂ ସିଧାସଳଖ ତାଙ୍କର ନିଷ୍ପତ୍ତି ନେବାରେ ଆଗ ପଛ ନାହିଁ, ସିଧାସଳଖ ନିଷ୍ପତ୍ତି ନେବା କଥା ହିଁ ନେବେ, ଯେଉଁଠି ଯାହା ନିଷ୍ପତ୍ତି ନେବାର କଥା କୌଣସି ବିଳମ୍ବ ନକରି ଦେଶର ସ୍ୱାର୍ଥ ପାଇଁ ଯାହା କିଛି ଆବଶ୍ୟକ ପଡ଼ିଛି ସେଭଳି ନିଷ୍ପତ୍ତି ନେଇଛନ୍ତି।